ଆଜିକାଲିର ନୂଆ ଟ୍ରେଣ୍ଡ, ଚାଲ ଭାଇ ଆମେ ଗରିବ ହବା। ଆଉ ଆମକୁ ଗରିବ କରିବାରେ ଖୁବ୍ ଜୋରରେ ଲାଗି ପଡ଼ିଛନ୍ତି ଆମ ରାଜନେତାମାନେ। ଇଏ ଏକ ଭଲ ସ୍କିମ୍। ଗରିବ ମୁଣ୍ଡ ପିଛା ଏମାନଙ୍କ ପ୍ରଫିଟ୍। ରାଜ୍ୟରେ ଯେତିକି ଗରିବୀ ବଢ଼ିବେ, ସେମାନେ ସେତିକି ସେମାନଙ୍କ ରାଜନୀତିକ ମଇଦାନରେ ସୁଦୃଢ଼ ହୋଇ ଚାଲିବେ। ଆମେ ତ ଏସବୁର ମୋହରା ମାତ୍ର। ହାତ ଗୋଡ଼ ଥାଇ ବି ଆମକୁ ଅକର୍ମ୍ୟ କରିଦିଆଯାଇଛି। ଏଠି କାମ ତ ମିଳୁନି, ବରଂ ଶସ୍ତା ଖାଇବା ମିଳୁଛି। ଏ ଟଙ୍କିକିଆ ଚାଉଳ, 2 ଟଙ୍କିଆ ଗହମ, 5 ଟଙ୍କିଆ ଭାତ ଡାଲି କ'ଣ ଦରକାର ଆମର? ଆମକୁ କାମ ଦିଅ ନା। କିନ୍ତୁ ନା, ଦୋଷ ବି ଏକା ସେମାନଙ୍କର ନୁହେଁ, କିଛି ଦୋଷ ଆମର ବି ଅଛି। ଆମେ ତ ମାଗଣା ଖାଇବା ଚକ୍କରରେ ନିଜ ଆତ୍ମସମ୍ମାନ, ନିଜ ମୁଣ୍ଡକୁ ନିଲାମ କରିଦେଉଛେ। ନିଜ ଔକାତରୁ ତଳକୁ ଖସି ଗରିବ ତାଲିକାରେ ନିଜ ନାମ ଲେଖା। ସତରେ ଆମ ଚିନ୍ତାଧାରା କେତେ ନିମ୍ନ ହୋଇଗଲାଣି! କ'ଣ ଶିଖିବା ଆମ ଆଗାମୀ ପିଢ଼ି ଆମଠୁ? ପୁରୁଷ ପୁରୁଷ ଆମେ ତ ଏମିତି ଗରିବ ହୋଇ ଜୀବନ କାଟିବା। ଜମି ଅଛି କିନ୍ତୁ ଚାଷ ନାହିଁ। କାହିଁକି ନାହିଁ? କ'ଣ ନା ବର୍ଷା ଦିନେ ଅଧିକ ବର୍ଷା ହୋଇ ଫସଲ ଧୋଇ ଯାଉଛି, ଆଉ ଖରା ଦିନେ ବର୍ଷା ନ ହୋଇ ମରୁଡ଼ି ହେଉଛି। ତାହା ବି ଠିକ୍, କିନ୍ତୁ ଇଲେକ୍ସନ ସମୟରେ 500 ଟଙ୍କା ପାଇଁ 5 ବର୍ଷ ଯାଏଁ ନିଜ ମୁଣ୍ଡ ବିକ୍ରି କଲାବେଳେ କାହିଁ ଟିକେ ତ ଭାବିଲନି? କେବେ ଦାବି ବି କଲନି ନଦୀବନ୍ଧର ମରାମତି? କେବେ ଦାବି ବି କଲନି ଖରାଦିନେ ଚାଷ ଜମି ପାଇଁ ଜଳସେଚନର ସୁବିଧା? ଆମେ ତ ଏମିତିରେ ବନ୍ୟା ମରୁଡ଼ିରେ ମିଳୁଥିବା ପଇସା ପାଇଁ ଖୁସ୍। ଆମରେ ନଦୀବନ୍ଧର ମରାମତି, ଜଳସେଚନର ସୁବିଧା କ'ଣ ଆବଶ୍ୟକ? ଶୁଣ, ଏ ରାଜନେତା ଆଉ ଆଗକାଳର ସେ ବ୍ରିଟିଶଙ୍କ ମଧ୍ୟରେ ସେମିତି ଅଧିକ କିଛି ପ୍ରଭେଦ ନାହିଁ। ସେମାନେ ଚାହାନ୍ତି ଆମେ ଗରିବ ଆଉ ଅକର୍ମ୍ୟ ହୋଇ ରହିବା ପାଇଁ। କୋଟି କୋଟି ଟଙ୍କା ଫସଲ ହାନି ସମୟରେ ସେମାନେ ବାଣ୍ଟି ପାରନ୍ତି, କିନ୍ତୁ ଫସଲର ସଂରକ୍ଷଣର ଚିନ୍ତା କେବେ କରନ୍ତିନି। ତେବେ ଆମେ କ'ଣ ଏମିତି ଗରିବ ହୋଇ ମରିବା? ମୁଁ କୌଣସି ଦଳର ନୁହେଁ କି କୌଣସି ଦଳ ବିରୁଦ୍ଧରେ ମୁଁ କହୁନାହିଁ, କିନ୍ତୁ ଆମ ଭବିଷ୍ୟତକୁ ଆମ ନିଜକୁ ସଜାଡ଼ିବାକୁ ପଡ଼ିବ। ଯିଏ ଯେତେ ବିରୋଧ କଲେ ବି ଏକଥା ତ ମାନିବାକୁ ପଡ଼ିବ, ଆଜିକାଲିର ନୂଆ ଟ୍ରେଣ୍ଡ, ଚାଲ ଭାଇ ଆମେ ଗରିବ ହବା। ସତରେ କ'ଣ ଆମେ ଏମିତି ଗରିବ ହୋଇ ମରିବା?